ଉତ୍ତର 60 ଓଡ଼ିଆ କାବ୍ୟ ଚେତନାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସୃଜନଶୀଳ କବି ଭାବରେ ଶ୍ରୀଯୁକ୍ତ ରଥଙ୍କ ସ୍ୱାତନ୍ତ୍ର୍ୟ ଉଲ୍ଲେଖଯୋଗ୍ୟ। ସେ ବସ୍ତୁତଃ ପ୍ରେମ, ମୃତ୍ୟୁ ଓ ନିର୍ଜନତାର କବି। ମୃତ୍ୟୁ ଚେତନା, ଆଧ୍ୟାତ୍ମିକ ବିଚ୍ଛିନ୍ନତାବୋଧ, ସ୍ଥିତିବାଦୀ ଦର୍ଶନ, ବୁଦ୍ଧିବାଦୀ ଗାମ୍ଭୀର୍ଯ୍ୟ, ନିସଙ୍ଗତାର ଦର୍ଶନ, ବୁଦ୍ଧି ଓ ହୃଦୟାବେଗର ପରିସ୍ଫୁଟନ, ଏଲିୟଟଙ୍କ ମୃତ୍ୟୁବୋଧ ଓ ଅସ୍ତିତ୍ୱ ସଙ୍କଟ ଏବଂ ସର୍ବୋପରି ଆତ୍ମସମୀକ୍ଷା ହିଁ ତାଙ୍କ କାବ୍ୟ ଚେତନାର ପ୍ରମୁଖ ସ୍ୱର। ତାଙ୍କର ରଚନାବଳୀ ମଧ୍ୟରେ ରହିଛି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ନଜା ନଜା କହୁ କହୁ, ସବୁଦିନ ସେ ପାଖେ, ସରଳ ହୃଦଗଣିତ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ, ଶ୍ରେଷ୍ଠ କବିତା। କେତେ ଦିନର କବିତା ସଂକଳନରେ କବି ଶ୍ରୀଯୁକ୍ତ ରଥ ବହୁଦିନ ତଳର ଏବଂ ଅଳ୍ପ ଦିନ ତଳର ସର୍ବମୋଟ 38 ଗୋଟି ବିଶିଷ୍ଟ କବିତା ମନୋଜ୍ଞ ସମାହାର। ଏଥିରେ ଗୋଟିଏ କବିତା ରହିଛି ଲଣ୍ଠନ। ଆଜି ଆମେ ସେହି କବିତାଟିକୁ ଶୁଣିବା। କିରାସିନୀ, କିଛି ଧୂଆଁ, ବତିଶିଖା ଏବଂ କିଛି କୀଟ, ଏ ସମସ୍ତ ଏକାକାର ଏ ଧାତବ ପରିବେଷ୍ଟିନୀରେ। ଏ କଲେଇ ଛଡ଼ା ଟିଣ ପେଟ ତଳେ ଅଗ୍ନିର ସମୁଦ୍ର। ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ନିଆଁ ଜଳେ ପୋଷାମାନି ମାନି ଏ ଟିଣର ପରିଧି। ସର୍କସ୍ର ବାଘ ପରି ଏ ଦୁର୍ଦ୍ଦାନ୍ତ ନିଆଁ ସୁନା ପିଲା। ସତେବା ଏ କଳା କଳା ଟିଣ ସାଙ୍ଗେ ପରିଚୟ ନାହିଁ। ସତେବା ସେ ଜାଣେ ନାହିଁ କିପରି ଏ ଲଣ୍ଠନ ତା ଥିଲା। ତମେ ଯିଏ ମୌସମୀର ଆଳସ୍ୟକୁ ପଦାତଳେ ଖୁନ୍ଦି, ତମେ ଯିଏ ମୌସମୀର ଆଳସ୍ୟକୁ ପଦାତଳେ ଖୁନ୍ଦି, ତୋଳା ସଞ୍ଚାଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳର ବାତ ତଳେ ଲେସି ଦେଇଛ ଚମ୍ପନ ଏବଂ ଗହଳର ବାଳ ତଳେ ଲେସି ଦେଇଛ ଚମ୍ପନ। ତମେ କେବେ ଦେଖିପାର ପ୍ରଚଳିତ ଅସ୍ତିତ୍ୱ ମୋହର? ତମେ କେବେ ଦେଖିପାର ପ୍ରଚଳିତ ଅସ୍ତିତ୍ୱ ମୋହର? ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ। ମିଡ଼ିୟମ୍ ଧୋତି ଆଉ ଇସ୍ତ୍ରୀ କରା ଅଧା କାମିଜରେ। ଧନ୍ୟବାଦ।